ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବାସ୍ତୁର କେତୋଟି ସରଳ ଉପାୟ ଯାହା ସୁଖ ସମୃଦ୍ଧିରେ ଭରିଦେବ ଆପଣଙ୍କ ଜୀବନ। ବାସ୍ତୁ ବିଜ୍ଞାନ ଅନୁଯାୟୀ ଆପଣଙ୍କ ଘର କିମ୍ବା ବ୍ୟବସାୟ କ୍ଷେତ୍ରର ଭିତର ସାଜସଜ୍ଜା ବାସ୍ତୁ ତ୍ରୁଟି ହଟାଇବା କିମ୍ବା ହ୍ରାସ କରିବାରେ ସହାୟକ ହୋଇପାରେ। ତେଣୁ ଏହି କେତୋଟି ସରଳ ବାସ୍ତୁ ଉପାୟର ପାଳନ କରି ଆପଣ ସୁଖ ଏବଂ ସମୃଦ୍ଧତା ପାଇପାରିବେ। ତେବେ ଆସନ୍ତୁ ଜାଣିବା ସେହିଭଳି କିଛି ଉପାୟ ସମ୍ପର୍କରେ। ପ୍ରଥମ ଉପାୟ, ଘର ଭିତରେ ରହିଥିବା ବୁଢ଼ିଆଣୀ, ଜାଲ, ଧୂଳି ଏବଂ ମଇଳାକୁ ସମୟ ସମୟରେ ହଟାଇବା ଦ୍ୱାରା ଘରେ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ପାର୍କିଂ ପାଇଁ ଉତ୍ତର ପଶ୍ଚିମ ସ୍ଥାନ ବ୍ୟବହାର କରିବା ଶୁଭ ବୋଲି ବିବେଚନା କରାଯାଏ। ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ଔଷଧ ରଖିବା ଦ୍ୱାରା ଶୀଘ୍ର ପ୍ରଭାବ ଦେଖାଦେଇଥାଏ। ସବୁକିଛି ଠିକ୍ ହେବା ପରେ ମଧ୍ୟ ଆପଣଙ୍କର ଯଦି ଟଙ୍କାର ଅଭାବ ହେଉଥାଏ, ଆପଣଙ୍କୁ ନିଜ ଘରର ଦକ୍ଷିଣ ପୂର୍ବ ଦିଗରୁ ନୀଳ ରଙ୍ଗ ହଟାଇବାକୁ ପଡ଼ିବ। ଏହି ଦିଗରେ ହାଲୁକା କମଳା ଗୋଲାପି ରଙ୍ଗ ବ୍ୟବହାର କରନ୍ତୁ। ଘରେ ରହିଥିବା ମାଟିହାଣ୍ଡିରେ ଲଗାଯାଇଥିବା ଗଛକୁ ନିୟମିତ ଜଳସେଚନ କରିବା ଉଚିତ। ଯଦି କୌଣସି ଉଦ୍ଭିଦ ଶୁଖିଯାଏ, ତୁରନ୍ତ ସେଠାରୁ ଏହାକୁ ବାହାର କରିଦିଅନ୍ତୁ। ଦକ୍ଷିଣ ପଶ୍ଚିମ ଦିଗରେ ଏକ ଓଭରହେଡ୍ ୱାଟର ଟ୍ୟାଙ୍କର ବ୍ୟବସ୍ଥା କରିବା ଲାଭଦାୟକ ହେବ। କବାଟ ଖୋଲିବା ଏବଂ ବନ୍ଦ କରିବା ସମୟରେ ଯତ୍ନର ସହିତ ବନ୍ଦ କରନ୍ତୁ, ଯାହାଫଳରେ ଜୋରରେ ଶବ୍ଦ ଆସିବ ନାହିଁ। ଯଦି ଆପଣ ଘରେ ଏକ ପୂଜାପାଠ ଗୃହ ନିର୍ମାଣ କରିଛନ୍ତି, ତେବେ ଭଲ ଫଳାଫଳ ପାଇବା ପାଇଁ ଏହାକୁ ନିୟମିତ ପୂଜା କରାଯିବା ଉଚିତ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ନିର୍ମିତ କୋଠରୀଗୁଡ଼ିକ ପୂଜାପାଠ ପାଇଁ ବ୍ୟବହାର କରାଯିବା ଉଚିତ ନୁହେଁ। ରୋଷେଇ କ୍ଷେତ୍ରରେ ଆଗ୍ନେୟ କୋଣରେ ଉଭୟ ପାର୍ଶ୍ୱରେ କିଛି ଇଞ୍ଚ ସ୍ଥାନ ଛାଡ଼ି ଗ୍ୟାସ୍ ଚୁଲାକୁ ରଖିବା ବାସ୍ତୁ ଭାବରେ ବିବେଚନା କରାଯାଏ। ଶୋଇବା ଘରେ ଥିବା ଡ୍ରେସିଂ ଟେବୁଲକୁ ସର୍ବଦା ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଉଚିତ। ଶୋଇବା ସମୟରେ ଗ୍ଲାସ୍କୁ ଘୋଡ଼ାଇ ଦେବା ଉଚିତ। କୌଣସି ପରିସ୍ଥିତିରେ ଜଣେ ବ୍ୟକ୍ତି ଦକ୍ଷିଣ ଦିଗକୁ ପାଦ କରି ଶୋଇବା ଉଚିତ ନୁହେଁ। ଏହି କାରଣରୁ ଅସ୍ଥିରତା, ଭୟ ଏବଂ କମ୍ ନିଦ୍ରା ହୋଇପାରେ। ଶୋଇବା ଘରର ମୁଖ୍ୟ ଦ୍ୱାର ଆଡ଼କୁ ପାଦ କରି ଶୋଇବା ଉଚିତ ନୁହେଁ। ପୂର୍ବରେ ମୁଣ୍ଡ ଏବଂ ପଶ୍ଚିମ ଦିଗରେ ପାଦ କରି ଶୋଇବା ଆଧ୍ୟାତ୍ମିକ ଭାବନାକୁ ବଢ଼ାଇଥାଏ। ଘର କିମ୍ବା କୋଠରୀରେ କାକ୍ଟସ୍ ଉଦ୍ଭିଦ କିମ୍ବା କଣ୍ଟାଜାତୀୟ ପୁଷ୍ପକୁ ରଖିବା ଠାରୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇବା ଉଚିତ। ବିଲ୍ଡିଂରେ ଉତ୍ତର, ଈଶାନ୍ୟ ଦିଗ, ପୂର୍ବ, ବାୟବ୍ୟ ଦିଗରେ ହାଲୁକା ସାମଗ୍ରୀ ରଖିବା ଶୁଭ ଅଟେ। ଘରେ ଅଗ୍ନି ସମ୍ବନ୍ଧୀୟ ଯନ୍ତ୍ରପାତି ଯଥାସମ୍ଭବ ଦକ୍ଷିଣ ପୂର୍ବ ଦିଗରେ ରଖାଯିବା ଉଚିତ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।